ଅଷ୍ଟ୍ରେଲିଆର 14 ଜଣିଆ ଦଳ ଘୋଷଣା। ଭାରତ ବିରୋଧରେ ଖେଳିବ 5ଟି ଟି20 ମ୍ୟାଚ। ବିଶ୍ୱକପ 2023 ଆରମ୍ଭ ହେବ। ଅଷ୍ଟ୍ରେଲିଆ ସିରିଜ ଭାରତ ବିରୋଧରେ 5ଟି ଟି20 ସିରିଜ ଆରମ୍ଭ ହେବ। ନଭେମ୍ବର 23 ରୁ ଆରମ୍ଭ ହୋଇ ଡିସେମ୍ବର 3 ରେ ଶେଷ ହେବ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ। ତେବେ ଏହି କ୍ରମରେ ଆଗାମୀ ଟି20 ସିରିଜ ପାଇଁ 14 ଜଣିଆ ଦଳ ଘୋଷଣା କରିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ପକ୍ଷରୁ ହୋଇଥିବା ଘୋଷଣା ଅନୁଯାୟୀ ମାଥ୍ୟୁ ୱାଇଡେନ୍ଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହାବାଦ ଏହି ଟିମ୍ ଅଧିକାଂଶ ଯୁବ ଖେଳାଳିଙ୍କୁ ସାମିଲ କରାଯାଇଛି। ଦିନିକିଆ ସିରିଜରେ ପରାଜୟର ବଦଲା ନେବାକୁ ଲକ୍ଷ୍ୟ ରଖିଛି କଙ୍ଗାରୁ ଟିମ୍। ହେଲେ ଭାରତୀୟ ଟିମ୍କୁ ଭାରତ ମାଟିରେ ହରାଇବା ଏତେ ସହଜ ନୁହେଁ। ପୂର୍ବରୁ ସେପ୍ଟେମ୍ବର ମାସରେ ଭାରତରେ ଦିନିକିଆ ସିରିଜ ଖେଳିବାକୁ ଆସିଥିଲା କଙ୍ଗାରୁ ଟିମ୍। ତିନିଟିକିଆ ସିରିଜର ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମୁକାବିଲାରେ ପରାସ୍ତ ହୋଇଥିଲା, ଯାହାଫଳରେ ଅଷ୍ଟ୍ରେଲିଆ ଟିମ୍ ଦିନିକିଆ ସିରିଜକୁ 2-1ରେ ପରାସ୍ତ ହୋଇଥିଲା। 2023 ଦିନିକିଆ ବିଶ୍ୱକପ୍ ପୂର୍ବରୁ ଦିନିକିଆ ସିରିଜ ଖେଳାଯାଇଥିଲା ଆଉ ବିଶ୍ୱକପ୍ ପରେ ଟି20 ସିରିଜ ଖେଳାଯିବ। ଅଷ୍ଟ୍ରେଲିଆ ଦଳ ମାଥ୍ୟୁ ୱାଡେ, ଜାସନ୍ ବାହାରିନ୍ଡ୍ରପ୍, ସନ୍ ଆବଟ୍, ଜାସନ୍ ବାହାରିନ୍ଡ୍ରପ୍, ସେନ୍ ଆବଟ୍, ଟିମ୍ ଡେଭିଡ୍, ନାଥନ୍ ଇଲିସ୍, ଟ୍ରାଭିସ୍ ହେଡ୍, ଜସ୍ ଇଂଲିସ୍, ସେନ୍ସର୍ ଜନ୍ସନ୍, କ୍ଲେନ୍ ମ୍ୟାକ୍ସୱେଲ୍, ତନ୍ଭୀର ସାନ୍ଘା, ମାର୍ଟ ସର୍ଟ, ଶିବ୍ ସ୍ମିଥ୍, ମାର୍କସ୍ ଟୈନିସ୍ ଏବଂ ଡେଭିଡ୍ ୱାର୍ଣ୍ଣର୍।